କିଛି ଦିନରୁ ଖରା ବହୁତ ବଢ଼ି ଚାଲିଛି। ଛୋଟ ପିଲାମାନେ ନା କହିପାରୁଛନ୍ତି ନା ସହିପାରୁଛନ୍ତି। ଆପଣମାନେ ସେମାନଙ୍କୁ ଜବରଦସ୍ତି କରି ବିଲକୁଲ ଖୁଆନ୍ତୁ ନାହିଁ, ଯାହାଫଳରେ କି ସେମାନେ ବାନ୍ତି କରିବେ, ଆହୁରି ଆହୁରି ୱିକ୍ ହେଇଯିବେ। ତ ସେମାନଙ୍କୁ ସବୁଦିନ ଗାଧେଇ ଦିଅନ୍ତୁ। 2ରୁ 3 ଟାଇମ୍ ଗ୍ୟାପ୍ରେ ଛୋଟ ଛୋଟ ଖାଇବା ଦିଅନ୍ତୁ ନିଶ୍ଚିନ୍ତ। ଯାହା ସେମାନେ ଚାହୁଁଛନ୍ତି ସେୟା ଖାଇବାକୁ ଦିଅନ୍ତୁ। ଆଉ ଯଦି ଆପଣଙ୍କର ପିଲା 1 ବର୍ଷରୁ ବଡ଼ ଅଛି, ତ ଆପଣ ସେମାନଙ୍କୁ ଯେତେ ପାରୁଛନ୍ତି ପାଣି, ORS, ଚିନି, ଲୁଣ, ଲେମ୍ବୁ ସରବତ, ପୁଦିନା ସରବତ ଆଉ ବିଭିନ୍ନ ପ୍ରକାର ଯାହା ବି ଫଳ ଅଛି। ବହୁତ ଫଳ ଖରାଦିନେ ମିଳୁଛି, ତରଭୁଜ, କାକୁଡ଼ି, ଆପେଲ୍, ଅରେଞ୍ଜ, ଏସବୁ ଆପଣ ଦେଇପାରିବେ। ଆଉ ସେମାନଙ୍କୁ ହାଇଡ୍ରେଟ୍ ରଖନ୍ତୁ। ଜଳୀୟ ଅଂଶ କମିଯିବାରୁ ଛୋଟ ଛୁଆମାନଙ୍କର ପରିସ୍ରା ମଧ୍ୟ କମ୍ ହୁଏ, ତ ଏଥିବାରେ କିଛି ଡରିବାର ନାହିଁ। ଯଦି ଆପଣଙ୍କର ପିଲା 7ରୁ 12 ମାସର, ତ ଆପଣ ପାଣି, ORS, ଫଳ ଆଉ ହଁ, ପଇଡ଼ ପାଣି ବି ଦେଇପାରିବେ ଆପଣ ସବୁ ଛୁଆମାନଙ୍କୁ। ଆଉ ଯଦି ଆପଣଙ୍କର ଛୁଆ ଜନ୍ମରୁ 6 ମାସର, ତ ତାଙ୍କୁ ଆପଣ ପାଣି ଜମା ବି ଦେବେନି, କାହିଁକିନା 6 ମାସର ପିଲାକୁ କେବେ ବି ପାଣି ଦିଆଯାଏ ନାହିଁ। ତ ଆପଣ ସେମାନଙ୍କୁ ମା କ୍ଷୀର ଏବଂ ଯେଉଁମାନେ ଫର୍ମୁଲା ମିଲ୍କ ଖାଉଛନ୍ତି, ସେମାନଙ୍କୁ ଫର୍ମୁଲା ମିଲ୍କ ହିଁ ଦେବେ ଆଉ ଭଲରେ ସେମାନଙ୍କୁ ଯତ୍ନ ନେବେ। ଆପଣମାନେ ସଚେତନ ରହିଲେ ପିଲାମାନେ ମଧ୍ୟ ସୁସ୍ଥ ରହିବେ। Thank you.